ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ବେହେରା। ଆମେ ଏଠି 20-25 ବର୍ଷ ହେଲା ବେପାର କରି ଆସୁଅଛୁ। ପିଲାଛୁଆଙ୍କୁ ନେଇ ଏଇଥିରେ ଆମେ ଚଳୁଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ବହୁତ ଦିନ ହେଲା ବେପାର କରିବା ସତ୍ତ୍ୱେ ଏଇ ବିଲ୍ଡିଂଟି ଯେଉଁ ଆମର ପାଖରେ ହେଇଛି, ତାଠୁ ଆମେ 100 ମିଟର ଦୂରରେ ବସିବା ସତ୍ତ୍ୱେ ସିଏ କମ୍ପ୍ଲେନ୍ ଦେଇଛି ଯେ ମୋ ଏରିଆରୁ ଉଠିଯାଉ। ତେଣୁ କର୍ପୋରେଟର ବାବୁକୁ କାଲି ଆମେ ଯାଇଥିଲୁ, କର୍ପୋରେଟର ବାବୁକୁ ବି ସେଇ କଥା କହିଲେ, କହିଲେ ସିଏ ବିଲ୍ଡିଂ ତୁମକୁ ବସେଇଦେବ ନାହିଁ, ତେଣୁ ଆମେ ତୁମକୁ ଗୋଟେ ଥଇଥାନ କରିବୁ। ଯେପର୍ଯ୍ୟନ୍ତ ଥଇଥାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଚଳିବୁ କେମିତି? ତେଣୁ ଆମେ ଆଜି ମାଛ ଆଜ୍ଞା ନେଇକି ଆସିଛୁ, ସବୁ ଜାଗା ମାଛ ଆମର ବଳିଛି, ଯାହାଫଳରେ ଆମେ ବେପାର କରିପାରିଲୁ ନା। ଆଜି ଆମେ ଛିଡ଼ା ହେଇ ଦିନମାନ ସମସ୍ତେ ଆଜି ଆମେ 50-60 ଭାଇ ଆମେ ସମସ୍ତେ ଭୋକ ଉପାସରେ ଅଛୁ। ତେଣୁ ଆମର ଏହାର ତୁରନ୍ତ ଟିକିଏ ଥଇଥାନ କଲେ ଆମେ ଉପକୃତ ହେବୁ। ସାର୍ଙ୍କୁ ଆମେ 10 ଥର ଫୋନ୍ କରିଛୁ, ସାର୍ ଉଠେଇ ନାହାନ୍ତି। ଲାଷ୍ଟ ଥର ଉଠେଇ କହିଲେ ଯେ ଦେଖିବା ବୁଝିବା, ତା ଭିତରେ ଆମେ ଗୋଟେ କ'ଣ ଗୋଟେ କରିବା, ଏଇ କଥା କହିଛି। ଆମେ ତାଙ୍କରି ଉପରେ ଭରସା କରିଛୁ, କର୍ପୋରେଟର ଉପରେ ଭରସା କରିଛୁ ଯେ ସେ ଯାହା ଡିସିସନ୍ ନେବେ ଆଉ।